ନମସ୍କାର ବନ୍ଧୁଗଣ, ଇଏ ଚିନ୍ମୟ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। ଜୟ ଜଗନ୍ନାଥ। ବନ୍ଧୁଗଣ, ଗଣେଶ ପୂଜା ଆଗକୁ ଆସୁଛି, ତ ଆମେ ଗଣେଶ ପୂଜା କିପରି କରିବା, କ'ଣ କ'ଣ କରିବା, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ତେବେ ଆଜିର ଏଇ ଗଣେଶ ଚତୁର୍ଥୀରେ ଆମେ ଗୋଟିଏ ଜିନିଷ କରିବା ନାହିଁ, ଦ୍ୟାଟ୍ ଇଜ୍ ଚନ୍ଦ୍ର ଦର୍ଶନ କରିବା ନାହିଁ, ଚନ୍ଦ୍ରକୁ ରାତିରେ ଦେଖିବା ନାହିଁ, ବାଲେ ଆକାଶ ଆଡ଼କୁ ଚାହିଁବା ନାହିଁ। ଠିକ୍ ଅଛି, ମୁଖ୍ୟ ଜିନିଷଟା ମନେ ରଖିବା ସମସ୍ତେ, ଚନ୍ଦ୍ର ଦର୍ଶନ ନିଷିଦ୍ଧ ଗଣେଶ ଚତୁର୍ଥୀରେ। ଦେନ୍ ଆମେ କ'ଣ କରିବା, ଯେତେବେଳେ ଗଣେଶଙ୍କ ମୂର୍ତ୍ତି ବଜାରରୁ କିଣିକି ଆଣୁଛେ, ତ ସେତେବେଳେ ନାଲି ବସ୍ତ୍ରରେ କିମ୍ବା ହଳଦିଆ ବସ୍ତ୍ରରେ ତାଙ୍କୁ ଢାଙ୍କିକରି ଆଣିବା, ମୁହଁ ଢାଙ୍କିକରି, ଏବଂ ତାକୁ ଯେତେବେଳେ ଆମେ ଗଣେଶ ପୂଜାରେ ମୂର୍ତ୍ତି ରଖିବାକୁ ଯାଉଛେ, ଘରର ଈଶାନ କୋଣରେ ତାକୁ ରଖିବା, ଏବଂ ପୂଜା ସମୟରେ ହିଁ ଘୋଡ଼ା ଯାଇଥିବା କପଡ଼ାକୁ କାଢ଼ିବା। ଠିକ୍ ଅଛି, ପୂଜା ସମୟରେ ଧ୍ୟାନ ଦେବା ଆମେ କ'ଣ କ'ଣ ଜିନିଷ ଆମର ଦରକାର, କିଭଳି ଭାବରେ ଆମେ ତାକୁ ମୂର୍ତ୍ତିଙ୍କୁ ରଖି ପୂଜା କରିବା, ସଂକ୍ଷିପ୍ତରେ ଟିକିଏ ଆଲୋଚନା କରିଦେବା। କାଠରେ ଆମେ ଚୌକି ଉପରେ ପ୍ରଥମେ ଯେତେବେଳେ ଆମେ ବସିବାକୁ ନେଉଛେ ମୂର୍ତ୍ତିକୁ, ତା ପୂର୍ବରୁ ଚୌକି ଉପରେ ଲାଲ କପଡ଼ା ଆମେ ପକାଇବା, ଏବଂ ଅରୁଆ ଚାଉଳ ତା ଉପରେ ପକାଇବା ସେ ଲାଲ କପଡ଼ା ଉପରେ, ହଳଦିଆ ରଙ୍ଗର ମୁଗ ତା ଉପରେ କିଛି ପକାଇବା, ଏବଂ ପାନପତ୍ର ଆମେ ନେବା, ଯେଉଁ ପାନପତ୍ରରେ ଗୁଆ ରଖିବା, ଲବଙ୍ଗ ରଖିବା, ଗୁଜୁରାତି ରଖିବା, ହଳଦୀ ଗଣ୍ଠି ରଖିବା, ଏବଂ ଦକ୍ଷିଣା କିଛି ରଖିବା, ପାନକୁ ସ୍ଥାପନ କରିବା ସେଠି ପାଖରେ, ଏବଂ କଳସକୁ ନାଲି କପଡ଼ା ବା ନାଲି ସୂତାରେ ଆମେ ଢାଙ୍କି ଦେବା, ଆଉ ଯେଉଁ ନଡ଼ିଆ କଳସ ରଖୁଛି ତାକୁ ମଧ୍ୟ ଆମେ ନାଲି କପଡ଼ା ବା ନାଲି ସୂତାରେ ଢାଙ୍କି ଦେବା, ଏବଂ ଆମ୍ବ ପତ୍ର, ଅରୁଆ ଚାଉଳ, ନାଲି ଫୁଲ, ଗଣେଶଙ୍କର ପ୍ରିୟ ନାଲି ଫୁଲ, ପୋଇତା, ସିନ୍ଦୁର, ମୋଦକ, କଦଳୀ, ନଡ଼ିଆ, ଏବଂ ଗୁଡ଼ରେ ତିଆରି ମିଠା, ଗୁଡ଼ରେ ତିଆରି ମିଠା, କାରଣ ଆମେ ଯେଉଁ ଚିନିରେ ତିଆରି ମିଠା ଭୋଗ କରୁଛେ, ଗଣେଶ ଯେତେବେଳେ ଜନ୍ମ ହୋଇଥିଲେ ସେତେବେଳେ ବୋଧେ ଚିନି ନଥିଲା, ଚିନି ଏବେର ଜିନିଷ, ତେଣୁ ଆମେ ଗୁଡ଼ରେ ତିଆରି ମିଠା ହିଁ ଭୋଗ କରିବା। ଚିନିଟା ହେଉଛି ମନୁଷ୍ୟକୃତ, ଠିକ୍ ଅଛି, ଗୁଡ଼ ହେଲା ପ୍ରାକୃତିକ, ଏବଂ ପଞ୍ଚାମୃତ, ଆମେ ଯେଉଁ ଗଣେଶଙ୍କର ପ୍ରିୟ ହେଉଛି ମୋଦକ, ଆମେ 21 ମୋଦକ ଆଣିବା, ତାକୁ ଭୋଗ କରିବା, 5 ଗଣେଶଙ୍କ ପାଖରେ ରଖିବା, ଏବଂ ବାକି 16 ଆମେ ଗରିବଙ୍କୁ ଭୋଗ ହୋଇସାରିଲା ପରେ ବାଣ୍ଟିଦେବା। ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ଆମେ ଅର୍ଘ୍ୟ ଦେଲେ ଆହୁରି ଉତ୍ତମ, କିନ୍ତୁ ତୁଳସୀ ପତ୍ର ଦ୍ୱାରା ଗଣେଶଙ୍କୁ ଭୋଗ କରିବା ନାହିଁ, ଏବଂ କଥିତ ଅଛି ଯେ ଅବିବାହିତ କନ୍ୟା ଯଦି ଦୁବରେ ତିଆରି ମାଳା ଦ୍ୱାରା ଦୁବରେ ତିଆରି ମାଳାକୁ ଯଦି ଅର୍ପଣ କରନ୍ତି ଗଣେଶଙ୍କୁ, ତେବେ ତାଙ୍କର ମନବାଞ୍ଛିତ ବର ତାଙ୍କୁ ମିଳିଥାଏ। ପରୀକ୍ଷା କରିନେବା, ପରୀକ୍ଷା କରିବାନି, ଭଗବାନ ତ ପରୀକ୍ଷା, ଭଗବାନଙ୍କୁ ପରୀକ୍ଷା କରିବାନି, ଭକ୍ତିର ସହ ଆମେ ଅର୍ପଣ କରିବା, ଭଗବାନ ଇଚ୍ଛା କଲେ ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ କରିପାରନ୍ତି କନ୍ୟାମାନଙ୍କ ପାଇଁ ଏଇଟା। ଠିକ୍ ଅଛି, କର୍ପୂରର ଆରତୀ ଆମେ କରିବା, ଏବଂ ଯଦି ଗଣେଶଙ୍କ ବାମ ପାର୍ଶ୍ୱରେ ଆମେ କଳସ ସ୍ଥାପନ କରିବା, ଆମେ ଯେଉଁ କଳସ ବସାଉଛେ ଗଣେଶଙ୍କ ବାମ ପାର୍ଶ୍ୱରେ କଳସ ବସାଇବା, କଳସରେ ଆମେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ କରିବା, ଏବଂ ତା ଭିତରେ ହଳଦୀରେ 4 ବିନ୍ଦୁ ଆମେ ଦେବା, କଳସରେ ଆମ୍ବପତ୍ର 5-7 ରଖିବା, ଯେଉଁ କଳସ ତିଆରି କରିବା ପାଇଁ ଯେଉଁ ଆମ୍ବପତ୍ର ଆମେ ରଖୁଛେ 5 କିମ୍ବା 7 ରଖିବା, ଏବଂ ପାଣି ଥିବା ନଡ଼ିଆ ଏହା ଉପରେ ରଖିବା, ପାଣି ମରିଥିବା ନଡ଼ିଆ ନୁହେଁ, ନଡ଼ିଆ ଯଦି ନାହିଁ ତାହେଲେ କଦଳୀ ରଖିପାରିବା। ଆଉ 5 ଫଳ ଆମେ ଭୋଗ ପାଇଁ ରଖିବା, ଦୁବ ଘାସ ରଖିବା, ଗେଣ୍ଡୁ ଫୁଲର ମାଳ ରଖିବା, ଏବଂ ଡାହାଣ ପାର୍ଶ୍ୱରେ ଦୀପ ଜଳାଇବା, ବାମ ପାର୍ଶ୍ୱରେ ଗଣେଶଙ୍କର କଳସ, ଡାହାଣ ପାର୍ଶ୍ୱରେ ଦୀପ ଜଳାଇବା, ଠିକ୍ ଅଛି, ଏବଂ ଗଣେଶଙ୍କର ସମୀପତ୍ର ମଧ୍ୟ ଗଣେଶଙ୍କୁ ପ୍ରଦାନ କରାଯାଏ, ସମୀପତ୍ର ଆମେ ଯୋଗାଡ଼ କରିପାରିଲେ ଭଲ କଥା, ଏବଂ ଯେତେବେଳେ ଆମେ ବିସର୍ଜନ ଆମେ କରୁଛେ, ତେବେ ବହିଯାଉଥିବା ଜଳରେ ଆମେ ଗଣେଶଙ୍କୁ ବିସର୍ଜନ କରିବା। ଏଇ ଥିଲା ହେଉଛି ଆମର ସଂକ୍ଷିପ୍ତ ବିବରଣୀ, ଗଣେଶ ପୂଜା ଆମେ କେମିତି କରିବା, ତ ନିଶ୍ଚୟ ଏଇଟା ବି ସମସ୍ତଙ୍କର କାମରେ ଆସିବ, ତ ସମସ୍ତଙ୍କୁ ନିଶ୍ଚୟ ସେୟାର କରିବା। ଗଣପତି ବାପା ମୋରେ। ଠିକ୍ ଅଛି, ଜୟ ଜଗନ୍ନାଥ।